25 ବର୍ଷ ପରେ ଏବେ ନବୀନଙ୍କ ଆସନ ଟଳମଳ। ଓଡ଼ିଶାରେ ମୋଦୀ ସୁନାମୀ ସହ ନବୀନ ଲୋକପ୍ରିୟତାର ହେଲା ଟକ୍କର ନା ନବୀନଙ୍କ ଉପରେ ପାଣ୍ଡିଆନ ହାବି ହେବାରୁ ହାତ ଛାଡ଼ିବାକୁ ବାଧ୍ୟ ହେଲେ ଓଡ଼ିଆ ଭୋଟର। 54 ବର୍ଷ ବୟସରେ ନବୀନ ଆରମ୍ଭ କରିଥିବା ମୁଖ୍ୟମନ୍ତ୍ରୀ ଯାତ୍ରା 78 ବର୍ଷ ବୟସରେ ହେବ କି ଅନ୍ତ? ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ଆକଳନ, ହାରିଯିବେ ନହେଲେ ହାରୁ ହାରୁ ଜିତିବେ ନବୀନ। ନବୀନଙ୍କ ବିରୋଧରେ ଓଡ଼ିଶାବାସୀଙ୍କ ଭୋଟ ପୂର୍ବାନୁମାନର କ'ଣ ହୋଇପାରେ? କାରଣ 19 ମସିହାରେ ଦିଲ୍ଲୀ ପାଇଁ ମୋଦି, ଓଡ଼ିଶା ପାଇଁ ନବୀନ, ଓଡ଼ିଆଙ୍କର ଥିଲା ସ୍ପଷ୍ଟ ମତ। ମାତ୍ର ଏଥର ଦିଲ୍ଲୀରେ ମୋଦି, ଓଡ଼ିଶାରେ ନବୀନଙ୍କୁ ପରିବର୍ତ୍ତନ କରି ଓଡ଼ିଶାରେ ବି ମୋଦି। ସଦ୍ୟ ପ୍ରକାଶିତ ବୁଥ୍ ବାହୁଡ଼ା ମତ ଦେଇଛି ଅନେକାଂଶରେ ସଙ୍କେତ। ଅଣଓଡ଼ିଆ ପାଣ୍ଡିଆନଙ୍କ ହାତରେ ମୁଖ୍ୟମନ୍ତ୍ରୀ ସଖୀ କଣ୍ଢେଇର ଅଭିଯୋଗ ସତ ବୋଲି ଗ୍ରହଣ କରିନେଲେ କି ଓଡ଼ିଶାବାସୀ? ଜାଗି ଉଠିଲା କି ଓଡ଼ିଆ ସ୍ୱାଭିମାନ, ସଂସ୍କୃତି ଓ ଅସ୍ମିତାର ଆତ୍ମ ଅଭିମାନ? ଏଥର ଷଷ୍ଠ ପାଳି ପରିବର୍ତ୍ତେ ହେବ କି ସତ୍ତା ପରିବର୍ତ୍ତନ? ଆକ୍ସିସ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲ୍, ଓଡ଼ିଶାରେ 18ରୁ 20 ଲୋକସଭା ଆସନ ଜିତିବ ବିଜେପି। ମାତ୍ର 2 ଆସନରେ ସୀମିତ ରହିବ ବିଜୁ ଜନତା ଦଳ। ABPC ଭୋଟର ଏକ୍ଜିଟ୍ ପୋଲ୍, ବିଜେପିକୁ ମିଳିବ ଓଡ଼ିଶାର 17ରୁ 19 ଲୋକସଭା ସିଟ୍, BJD ଖାତାକୁ ଯିବ ମାତ୍ର 1ରୁ 3 ଲୋକସଭା ଆସନ। ସ୍କୁଲ ଅଫ୍ ପଲିଟିକ୍ସ ଏକ୍ଜିଟ୍ ପୋଲ୍, ଓଡ଼ିଶାରେ 78ରୁ 90 ବିଧାନସଭା ସିଟ୍ ଜିତିବ ବିଜେପି। ମାତ୍ର 46ରୁ 90 ଆସନରେ ସୀମିତ ରହିଯିବ ଶାସକ ବିଜୁ ଜନତା ଦଳ। ମନ୍ କି ବାତ୍ ଏକ୍ଜିଟ୍ ପୋଲ୍, ଓଡ଼ିଶାର 58 ବିଧାନସଭା ଆସନରେ ହେବ ବିଜେପିର ଜିତାପଟ। 81କୁ ଖସି ଆସିବ BJDର ସିଟ୍ ସଂଖ୍ୟା। ପ୍ରାୟ ସବୁ ଏକ୍ଜିଟ୍ ପୋଲ୍ କହୁଛି ଓଡ଼ିଶାରେ ଚମତ୍କାର ପ୍ରଦର୍ଶନ କରିବ ବିଜେପି। ଉଭୟ ଲୋକସଭା ଓ ବିଧାନସଭା ଆସନ ଦୃଷ୍ଟିରୁ ବିଜେପିକୁ ଏହିଭଳି ଅଭୂତପୂର୍ବ ସଫଳତା ମିଳିବ ବୋଲି ପୂର୍ବାନୁମାନ କରିଛନ୍ତି ବିଭିନ୍ନ ଗଣମାଧ୍ୟମ ସଂସ୍ଥା। ଭାବରେ ବିଜୁ ଜନତା ଦଳ ଗୋଟିଏ ପରେ ଗୋଟିଏ ଭୁଲ କରି ଚାଲିଲା, ଓଡ଼ିଶାର ଅସ୍ମିତା ସହିତ ଖେଳ ଖେଳିବାକୁ ଲାଗିଲା, ତାକୁ ଭାରତୀୟ ଜନତା ପାର୍ଟି ମୁଦା କଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଦଳରେ ଥିବା ନେତାମାନଙ୍କୁ ଅଣଦେଖା କରି ନବୀନ ପଟ୍ଟନାୟକ, ଜଣେ ଅଣ ଓଡ଼ିଆ ଅଧିକାରୀ ଯିଏକି ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳରେ ଯୋଗଦାନ କଲେ, ସିଧାସଳଖ କହିଲେ VK ପାଣ୍ଡିଆନ, ତାଙ୍କୁ ଯେଉଁଭଳି ଭାବରେ ଅଗ୍ରାଧିକାର ଦେଲା ଏବଂ ସମସ୍ତ ଦାୟିତ୍ୱ ନିର୍ବାଚନ ପରିଚାଳନା ଏବଂ ସରକାର ଚଳାଇବାରେ ଦେଲା, ତାହା ଓଡ଼ିଆ ଲୋକ ଗ୍ରହଣ କରିପାରି ନାହାନ୍ତି। ତାହା ଶାସକ ଦଳ ବିପକ୍ଷରେ ଯାଇଛି ଏବଂ ଆଜି ତାହା ନବୀନ ପଟ୍ଟନାୟକଙ୍କର ଆସନକୁ ଏକ ପ୍ରକାର ଟଳମଳ କରିଦେଇଛି। ମୋଦିଙ୍କ ପାଇଁ ବିଜେପି ଲୋକସଭା ତ ଜିତିବ, କିନ୍ତୁ ନବୀନଙ୍କୁ ପରାସ୍ତ କରି ବିଧାନସଭାରେ ବି ମୋଦିଙ୍କ କଥାରେ ଯିବ ଓଡ଼ିଶା, ଏହା ରାଜ୍ୟରେ ସୃଷ୍ଟି କରିଛି ବଡ଼ ବିତର୍କ। 4 ଏକ୍ଜାକ୍ଟ ପୋଲ୍ ହିଁ ଏହା କରିବ ସ୍ପଷ୍ଟ। ଏଥରକ ଲୋକମାନଙ୍କ ମନରେ ଅଛି ଗୋଟିଏ ପ୍ରଶ୍ନ, କେନ୍ଦ୍ରରେ ତ ନିଶ୍ଚିତ ଭାବରେ ମୋଦିଙ୍କୁ ଆମେ ଭୋଟ ଦବା, ଯିଏକି ଆଉଥରେ ଷଷ୍ଠ ଥର ତୃତୀୟ ଥର ପାଇଁ ଲଗାତାର ସେ କ୍ଷମତାକୁ ଆସିବେ। ଓଡ଼ିଶାରେ କିନ୍ତୁ ଷଷ୍ଠ ଥର ନବୀନ ବାବୁଙ୍କୁ ଦବା ନାହିଁ, ତାର କାରଣ ହଉଛି ଓଡ଼ିଆ ଅସ୍ମିତା ପ୍ରତି ଘୋର ଆଘାତ ହେଇଛି, ଯେଭଳି ଭାବରେ ବିକାଶ ହବା କଥା ସେଇଟା ହେଇନାହିଁ। ଅପାର ଖଣିଜ ସମ୍ପଦ ଏବଂ ଅନ୍ୟାନ୍ୟ ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା ଭଳି ରାଜ୍ୟ ଗରିବୀରେ ବହୁତ ତଳେ ଅଛି, ଯେଭଳି ଭାବରେ ବିକଶିତ ହବା କଥା ହେଇପାରି ନାହିଁ। ସେଥିପାଇଁ ଲୋକମାନେ ଏଥରକ ମନ ବଳେଇଛନ୍ତି ପରିବର୍ତ୍ତନ ଆଣିକୁ, ସେମାନେ ଆଣିଛନ୍ତି ପରିବର୍ତ୍ତନ। ଭୋଟ ଆପଣ EVM ମେସିନ୍ରେ ସେମାନଙ୍କର ମତ କଏଦ ହେଇଯାଇଛି, 4 ଖୋଲା ହବ ଆମେ। କିନ୍ତୁ ବର୍ତ୍ତମାନ ଯେତିକି ଭୋଟ ବାହୁଡ଼ା ମତ ସବୁ ଆସୁଛି ତାକୁ ଦେଖିଲେ ଜଣାପଡ଼ୁଛି ଏଥରକ ଉଭୟ କେନ୍ଦ୍ରରେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସରକାର ଗଠନ ହେଉଛି ଏବଂ ଓଡ଼ିଶାରେ ପରିବର୍ତ୍ତନ ହେଉଛି ଭାରତୀୟ ଜନତା ପାର୍ଟିର କେହି ଜଣେ ଓଡ଼ିଆ ପୁଅ କିମ୍ବା ଝିଅର ନେତୃତ୍ୱ ନିଶ୍ଚିତ ଭାବରେ 10 ଶପଥ ଗ୍ରହଣ କରିବାକୁ ଯାଉଛି ଭାରତୀୟ ଜନତା ଦଳ।
ଗୋଟେ 25 ବର୍ଷର କଳଙ୍କିତ ଶାସନର ଇତି ହେଉଛି। ଏଇଟା ହିଁ ବର୍ତ୍ତମାନ ଆଜି ଦିନର ଗୋଟେ ବହୁତ ବଡ଼ ଖବର। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।